ଯଦି ପ୍ରେମରେ କାହା ପାଇଁ ଆଖିରୁ ଲୁହ ଝରେ ତ ଜାଣିନିଅ ତୁମଠାରୁ ଅଧିକ ପ୍ରେମ ତାକୁ ଆଉ କେହି କରିବେନି। ପ୍ରେମ ଜିଦିରୁ ନୁହେଁ, ଭାଗ୍ୟର ଥିଲେ ମିଳିଥାଏ, ନହେଲେ ପୁରା ସଂସାରର ମାଲିକ ତା ରାଧା ବିନା ରହିନଥାନ୍ତା। ମଣିଷ ଦୁଇଟି ଜାଗାରେ ହାରି ଯାଇଥାଏ, ଗୋଟିଏ ତା ପ୍ରେମ ପାଖରେ, ଆଉ ଗୋଟିଏ ତା ପରିବାର ପାଖରେ। ପ୍ରେମର ଅନୁଭବ ବହୁତ ଖାସ୍ ହୋଇଥାଏ, ଦୂରରେ ଥାଇ ବି ସେ ଆମ ହୃଦୟର ବହୁତ ପାଖରେ ଥାଏ। ମୁଁ ଏତେ ଖରାପ ନୁହେଁ କି ତତେ ଭୁଲିଯିବି। ସବୁବେଳେ ଚୁପ୍ ରହୁଥିବା ଲୋକ ଅଧିକ ଭଲ ପାଆନ୍ତି। ସଚ୍ଚା ପ୍ରେମ କ'ଣ ସେ ହିଁ ବୁଝିପାରିବ, ଯିଏ କାହାକୁ ବହୁତ ଭଲ ପାଇଲା ପରେ ବି ତାକୁ ହରାଇଥିବ। ବେଳେବେଳେ ସେ ମଣିଷ ବେଶୀ କଷ୍ଟ ଦିଏ, ଯାହା ପାଇଁ ତୁମେ କିଛି ବି କରିପାରିବ। ଯାହା ବହୁତ ସହଜରେ ମିଳିଯାଏ, ଲୋକମାନେ ତାକୁ ଅଣଦେଖା କରିଦିଅନ୍ତି। ଲୋକଙ୍କ ଠାରୁ ବେଶୀ ଆଶା ରଖନି, ନହେଲେ ତୁମେ କାନ୍ଦି କାନ୍ଦି ରହିବ ଆଉ ତାଙ୍କୁ କିଛି ବି ଫରକ ପଡ଼ିବନି। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, ତୁମେ ତୁମ ନିଜ ବିଷୟରେ କ'ଣ ଭାବୁଛ ତାହା ବେଶୀ ଜରୁରୀ। ମଣିଷ ପରଠାରୁ ମିଳିଥିବା ଇଜ୍ଜତ ଆଉ ନିଜ ଲୋକଙ୍କ ଠାରୁ ମିଳିଥିବା ବେଇଜ୍ଜତି କେବେ ବି ଭୁଲନ୍ତିନି। ଯାହା ପାଇଁ ତୁମେ ଜରୁରୀ ତା ପାଖରେ ତୁମ ସାଥିରେ ରହିବା ପାଇଁ ବହୁତ ବାହାନା ଥିବ, ଆଉ ଯାହା ପାଇଁ ତୁମେ ଜରୁରୀ ନୁହେଁ ସିଏ ତୁମଠାରୁ ଦୂରକୁ ଯିବାକୁ ବହୁତ ବାହାନା ଖୋଜୁଥିବ। କାହାକୁ ତୁମର ଏତେ ବି ସମୟ ଦିଅନି କି ସେ ତୁମକୁ ଫାଲତୁ ଭାବିବ। ଖାଲି ସମୟରେ ତ ସମସ୍ତେ କଥା ହୁଅନ୍ତି, କିନ୍ତୁ ପ୍ରେମ ତ ସେତେବେଳେ ହୋଇଥାଏ ଯେତେବେଳେ ସେ ତୁମ ପାଇଁ ସମୟ ବାହାର କରିବ। ସଚ୍ଚା ପ୍ରେମ କଲାବାଲା କହିନଥାନ୍ତି, କିନ୍ତୁ ସେ ଆମ ପାଇଁ ଚିନ୍ତା ବହୁତ କରିଥାନ୍ତି। କାନ୍ଦିଲେ ଲୋକ ଦୁର୍ବଳ ହୋଇଯାଆନ୍ତି, ଏହା ଭୁଲ କଥା। ବରଂ ଭାଙ୍ଗି ପଡ଼ିଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଯାଆନ୍ତି। ପ୍ରଥମେ ତ ବହୁତ ଝଗଡ଼ା କରୁଥିଲି, ଆଉ ଏବେ ହାର ମାନିଯାଉଛି, କାହିଁକି ନା କିଛି କଥା ମୋତେ ଶାନ୍ତ ରହିବାକୁ ବାଧ୍ୟ କରିଛି। ହୃଦୟର ସମ୍ପର୍କ ବି ଅଜବ ହୋଇଥାଏ। ସବୁଠାରୁ ବେଶୀ ସେ କାନ୍ଦିଥାଏ ଯେ ହୃଦୟରୁ ଭଲ ପାଇଥାଏ। ଯଦି ତୁମେ କାହାକୁ ଭୁଲି ପାରିନ ତ ଏହାର ମାନେ ହେଉଛି ସେ ଲୋକ ବି ତୁମକୁ ମନେ ପକାଉଛି। ତୁମ ବଞ୍ଚିବାର ମାନେ ବଦଳାଇ ଦିଅ। ଯାହାର ତୁମ ପାଇଁ ଚିନ୍ତା ନାହିଁ ତା ପାଇଁ କାନ୍ଦିବା ବନ୍ଦ କରିଦିଅ। କାହା ପାଇଁ ସେତିକି ଚିନ୍ତା କର ଯେତିକି ସେ ତୁମ ପାଇଁ କରୁଛି। ଅଧିକ ଚିନ୍ତା କଲେ ତୁମ ଜୀବନ ବର୍ବାଦ ହୋଇଯିବ। ମୋର ଏକୁଟିଆ ରହିବାର ଗୋଟିଏ କାରଣ କି ମୋତେ ଧୋକେବାଜ ମଣିଷଙ୍କ ପାଖରୁ ଦୂରକୁ ଯିବାକୁ ଡର ଲାଗେନି। ଭିତରୁ ଭାଙ୍ଗି ପଡ଼ିଥାଏ ସେ ମଣିଷ, ଯିଏ ଅନ୍ଧାର ରାତିରେ ଚୁପଚାପ ବସି ଆଖିରୁ ଲୁହ ଗଡ଼େଇଥାଏ। ବେଳେବେଳେ ଆମେ ଏତେ ଭାଙ୍ଗି ପଡ଼ନ୍ତି କି ଯଦି କେହି ସାହାରା ଦିଏ ନା, ଆଖିରୁ ଲୁହ ଝରିଯାଏ। ସମୟ ସବୁ କିଛି ଶିଖେଇ ଦିଏ, ଲୋକଙ୍କ ସାଥିରେ ରହିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି।